ଆଜିର ଏଇ ନବବର୍ଷରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଭାରତୀୟ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା, ଆଜି ରବିବାର 30/3/2025 ତାରିଖ। ଏ ସୃଷ୍ଟିର ସର୍ବାଧିକ ପ୍ରାଚୀନ ଏବଂ ବୈଜ୍ଞାନିକ କାଳଗଣନା ଅନୁସାରେ ଚୈତ୍ର ଶୁକ୍ଳ ପ୍ରତିପଦା ହିଁ ବାସ୍ତବିକ ନବବର୍ଷ ଓ ଏହା ଦେବସମ୍ମତ ଅଟେ। ଏଣୁ ଆଜି ନବବର୍ଷର ସୂର୍ଯ୍ୟଙ୍କ ପ୍ରଥମ କିରଣକୁ ଅଭିବାଦନ କରି ନବବର୍ଷକୁ ସ୍ୱାଗତ କରୁଛି। ମୁଁ ଶ୍ରୀମତୀ ନିରୁପମା ମଣ୍ଡଳ ମୋ ପ୍ରଭୁ ଜଗନ୍ନାଥଙ୍କ ଉପରେ ଅଭିମାନ କରି ମୋର ଏଇ କବିତା। ମୁଁ ଆସିଥିଲି ବନ୍ଧୁକୁ ମୋ ଭେଟିବା ପାଇଁ, ମୁଁ ଆସିଥିଲି ବନ୍ଧୁକୁ ମୋ ଭେଟିବା ପାଇଁ। ତାହେଲେ ଶୁଣନ୍ତୁ ମୋର ଏଇ ଛୋଟ କବିତାଟି। ମୁଁ ଆସିଥିଲି ବନ୍ଧୁକୁ ମୋ ଭେଟିବା ପାଇଁ, ବଣ ବିଲ ନଈ ନାଳ ପାହାଡ଼ ଡେଇଁ, ଓ ବଣ ବିଲ ନଈ ନାଳ ପାହାଡ଼ ଡେଇଁ, ଦିନ ମୁଁ ଯେ ନାହିଁ ମୋର କିଛି ସମ୍ବଳ, ଆଣିଥିଲି ଗୁନ୍ଥି ଧଣ୍ଡା ତୁଳସୀ ମାଳ, ସାନନ୍ଦେ ଦେଲି ତାଙ୍କର ଗଳେ ଲମ୍ବାଇ, କୃତ ହୋଇ ପାଦ ପଙ୍କଜ ଛୁଇଁ, ଭାବିଥିଲି ବନ୍ଧୁ ମତେ କରିଆ ଦର, ସୁଖ ଦୁଃଖ ହାନି ଲାଭ ବୁଝିବେ ମୋର, ମୁଁ ଆସିଥିଲି ବନ୍ଧୁକୁ ମୋ ଭେଟିବା ପାଇଁ, ବଣ ବିଲ ନଈ ନାଳ ପାହାଡ଼ ଡେଇଁ, ଓ ବଣ ବିଲ ନଈ ନାଳ ପାହାଡ଼ ଡେଇଁ, କେଜାଣି କି କାରଣେ ସେ ମୌନ ହୋଇ, ପଦେ ହେଲେ କିଛି ମତେ କହିଲେ ନାହିଁ, ଦିନ ବନ୍ଧୁ ବୋଲି ତାଙ୍କୁ କହେ ଦୁନିଆ, ଅୟସ କରନ୍ତି ବସି ଛପନ ଭୋଗ ଖିଆ, ଭାବିଲେ କି କିଛି ତହୁଁ ନେବି ଛଡ଼ାଇ, ସେଥିପାଇଁ କଥା ପଦେ କହିଲେ ନାହିଁ, ଅବାପା ପିତାପି ବୋଲି ମନେ ଭାବିଲେ, ଅଜାମିଳେ ଦିନେ ସେ ତ ତାରି ତ ଥିଲେ, ପତିତ ପାବନ ବାନା ଉଡ଼େ ଯା ପାଇଁ, ନିଷ୍ଠୁର ହେଲ କି ଖାଲି ମୋହରି ପାଇଁ, ଖୁଦ ଭଜା ବଦଳରେ କୋଟି ସମ୍ପତ୍ତି ଦେଇଥିଲେ ସୁଦାମାକୁ ପରା ଶ୍ରୀପତି, ମୋ ଧଣ୍ଡା ମାଳେ କି ମନ ବୁଝିଲା ନାହିଁ, ଚକାଖି ଦେଖି ଭାବେ ମୁଁ ଥକା ହୋଇ, ମୁଁ ଆସିଥିଲି ବନ୍ଧୁକୁ ମୋ ଭେଟିବା ପାଇଁ, ବଣ ବିଲ ନଈ ନାଳ ପାହାଡ଼ ଡେଇଁ, ଓ ବଣ ବିଲ ନଈ ନାଳ ପାହାଡ଼ ଡେଇଁ, ବଣ ବିଲ ନଈ ନାଳ ପାହାଡ଼ ଡେଇଁ। ଜୟ ଜଗନ୍ନାଥ।